ବାଲେଶ୍ୱର ଜିଲ୍ଲା ନୀଳଗିରି ବାଲିଗୁରି ଛକରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଡମ୍ଫର ଓ କାର୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ଗାଙ୍ଗପୁରା ଗ୍ରାମର ଚେମା ମହାଳିଙ୍କର ପୁତ୍ର ହରେକୃଷ୍ଣ ମହାଳିଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ସମ୍ପର୍କୀୟ କକା ଗୁରୁତର ଅଛନ୍ତି। ଆଜି ପ୍ରାୟ ଭୋର 4 ଘଟିକା ସମୟରେ 19 ନମ୍ବର ରାଜ୍ୟ ରାଜପଥ ନୀଳଗିରି ବାଲିଗୁରି ଛକରେ ଗୋଟିଏ ମୋହରମ ବୋଝେଇ ଡମ୍ଫର ସହିତ ଗୋଟିଏ କାର୍ର ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ କାର୍ରେ ଥିବା ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଯୁବକ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରୁ କଟକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇଥିଲେ। ଅପରପକ୍ଷରେ ମୃତକଙ୍କର ପରିବାର ଓ ସ୍ଥାନୀୟ ଲୋକମାନେ କ୍ଷତିପୂରଣ ଦାବି କରିଛନ୍ତି। ସେଇଟା କଥା।